ଆଜି ଆମେ ଶିଖିବା ସ୍ତମ୍ଭଲେଖ ବିଷୟରେ ତୁମେ ସ୍ତମ୍ଭଲେଖ ବିଭିନ୍ନ ସମୟରେ ଦେଖିଥିବ ଯେପରିକି ଏହି ସ୍ତମ୍ଭଲେଖ ଶତକଡ଼ାରେ ଭାରତର ସାକ୍ଷରତା ହାର ବ୍ୟାଖ୍ୟା କରୁଛି ଏହାକୁ ଦେଖି ଆମେ ଦିଆଯାଇଥିବା ବର୍ଷଗୁଡ଼ିକରେ ସାକ୍ଷରତା ହାରର ତୁଳନା କରିପାରିବା ପୃଥିବୀର ବିଭିନ୍ନ ପର୍ବତ ଶୃଙ୍ଗର ଉଚ୍ଚତା ଏହି ସ୍ତମ୍ଭ ଲେଖରେ ଦର୍ଶାଯାଇଛି ଯାହାଫଳରେ ଆମେ ସେଗୁଡ଼ିକର ତୁଳନା କରିପାରିବା ଏହିପରି ଭାବରେ ରାଜ୍ୟ ଏର ବିଧାନସଭା ନିର୍ବାଚନର ପରିଣାମ ଏହି ସ୍ତମ୍ଭଲେଖରେ ଦର୍ଶାଯାଇଛି ଏହାକୁ ଦେଖି ତୁମେ ବିଭିନ୍ନ ଦଳକୁ ମିଳିଥିବା ଆସନଗୁଡ଼ିକ ତୁଳନା କରିପାରିବ ଆସନ୍ତୁ ଏହି ସ୍ତମ୍ଭଲେଖକୁ ବୁଝିବା এই স্তম্ভ লেখৰে এক আনুভূমিক ৰেখা ৰ হৰাইজেণ্ট লাইন যা আমি এক্স অক্ষ বা এচেছ কৰি থওঁ যথা এক উলম্ব ৰেখা বা ভৰ্টিকা লাইন ৰ যা আমি ৱাই অক্ষ বা ৱাই আকেছ কৰি থওঁ এয়া এক্স অক্ষ উপ দল আৰু ৱাই অক্ষেৰে আসনৰ সংখ্যা দৰ্শা যায় ଏହା ସହିତ ଏଠାରେ ଏକକ ମଧ୍ୟ ଦର୍ଶାଯାଇଛି ଯାହାଦ୍ୱାରା ଆମେ ଜାଣୁଛୁ ଯେ ୱାଇ ଅକ୍ଷ ଉପରେ ଗୋଟିଏ ଏକକର ଅର୍ଥ ହେଉଛି ଦଶଟି ଆସନ ଏଠାରେ ସମାନ ଦୂରତାରେ ସମାନ ପ୍ରସ୍ତ ବିଶିଷ୍ଟ ବା ୟୁନିଫର୍ମ ୱିଥ୍ ଉଲମ୍ବ ବକ୍ସ ବା ଭର୍ତ୍ତିକାଲ୍ ବକ୍ସ ଅଙ୍କନ କରାଯାଇଛି ଏଗୁଡ଼ିକୁ ସ୍ତମ୍ଭ ବା ବାର୍ସ୍ କୁହାଯାଏ ସ୍ତମ୍ଭ ଲେଖରେ ସମସ୍ତ ସ୍ତମ୍ଭର ପ୍ରସ୍ତ ସମାନ ହୋଇଥାଏ ତଥା ସେଗୁଡ଼ିକ ମଧ୍ୟରେ ଦୂରତା ସମାନ ହୋଇଥାଏ ସ୍ତମ୍ଭ ଲେଖରେ ତଥ୍ୟଗୁଡ଼ିକ ସ୍ତମ୍ଭର ଦୈର୍ଘ୍ୟ ରୂପରେ ଦର୍ଶାଯାଇଥାଏ ଏପରି ଭାବରେ ତଥ୍ୟକୁ ଦର୍ଶାଇବା ପାଇଁ ଚିତ୍ରାଙ୍କନ ବିଧି ଯେଉଁଠାରେ ସମାନ ଦୂରତାରେ ସମାନ ପ୍ରସ୍ତ ବିଶିଷ୍ଟ ଆନୁଭୂମିକ ବା ଉଲମ୍ବ ସ୍ତମ୍ଭ ଅଙ୍କନ କରାଯାଇ ତଥ୍ୟଗୁଡ଼ିକୁ ସୂଚିତ କରାଯାଇଥାଏ ସେଗୁଡ଼ିକୁ ସ୍ତମ୍ଭ ଲେଖ ବା ବାରଗ୍ରାଫ୍ କୁହାଯାଏ ଆସନ୍ତୁ ଏବେ ଜାଣିବା ଯେ ସ୍ତମ୍ଭ ଲେଖରେ କିପରି ପଢ଼ାଯାଇଥାଏ এখানে আমি দেখিলে যে দল কিউ ক্যুপ অঙ্কা যাই স্তম্ভর দৈর্ঘ্য ছাপনটি আসনক দর্শাও এইপরি ভাবে আমি কোপার যে রাজ্য এর বিধানসভা নির্বাচন দল কিউ মোট ছাপনটি আসন বিজয় হয়েছি এইপরি ভাবে তুমি কী দল আর আর্টি আসনরে বিজয়ী হয়েছি চিন্তা কর চিন্তা কর একদম ঠিক ଦଳ ଆର୍ ପାଇଁ ଅଙ୍କନ କରାଯାଇଥିବା ସ୍ତମ୍ଭର ଦୈର୍ଘ୍ୟରୁ ଆମେ ଜାଣିପାରୁଛେ ଯେ ଦଳ ଆର୍ ମୋଟ ଚଉବନଟି ଆସନରେ ବିଜୟୀ ହୋଇଛି ସ୍ତମ୍ଭଲେଖ ସହାୟତାରେ ତଥ୍ୟଗୁଡ଼ିକର ତୁଳନା କରିବା ସହଜ ହୋଇଥାଏ ଯେପରିକି ଏଠାରେ ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ସ୍ତମ୍ଭ ଦଳ ପି ପାଇଁ ଅଙ୍କନ କରାଯାଇଛି ତେଣୁ ଆମେ କହିପାରିବା ଯେ ସର୍ବାଧିକ ଆସନରେ ଦଳ ପି ବିଜୟୀ ହୋଇଛି ତୁମେ କହିପାରିବ କି ଦଳ କ୍ୟୁ ଦଳ ଏସ୍ ତୁଳନାରେ କେତେ ଅଧିକ ଆସନରେ ବିଜୟୀ ହୋଇଛି চিন্তা কর চি কর একদম ঠিক আমি দেখিলে যে দল ক্যু ছ্পনটি আসন বিজয়ী হয়েছি যেতবেলি দল এস চৌরাশটি আসন বিজয়ী হয়েছি তেম দল ক্যু দল এস তুলনায় ছ্পন ফেডাণ চৌরাশ সান বারোটি আসন বিজয়ী হয়েছি যা আমি এক উলম্ব স্তম্ভ লেখ বা ভটিকাল বারোগ্রাফ্রে দর্শাই আম্ভে আনুভূমিক ৰূপে দৰ্শাই পাৰিবা যে আমি দলক ৱাই অক্ষ উপ আসনৰ সংখ্যা এছ অক্ষাওঁ এইপৰিখকু আমি আনুভূমিক স্তম্ভলেখ বা হৰিজেণ্ট বাৰগ্ৰাফ কৰি থওঁ এবাৰ আচন্তু আন সাহায্য জানিবা যে স্তম্ভলেখ কিপৰি অংকন কৰা ଏଠାରେ ଦିଆଯାଇଥିବା ସାରଣୀରେ ଭାରତର କେତେକ ପ୍ରମୁଖ ନଦୀର ଦୈର୍ଘ୍ୟ ଦର୍ଶାଯାଇଛି ଆସନ୍ତୁ ସ୍ତମ୍ଭଲେଖ ଭାବରେ ଏହି ତଥ୍ୟକୁ ଦର୍ଶାଇବା କାଗଜ ଉପରେ ପରସ୍ପର ପ୍ରତି ଲମ୍ବ ଭାବରେ ରହିଥିବା ଦୁଇଟି ରେଖା ଆଙ୍କନ୍ତୁ ଆନୁଭୂମିକ ରେଖା ହେଉଛି ଏକ ଅକ୍ଷ ଏବଂ ଉଲମ୍ବ ରେଖା ହେଉଛି ୱାଇ ଅକ୍ଷ ନଦୀଗୁଡ଼ିକର ନାମ ଏକ୍ ଅକ୍ଷ ଉପରେ ଏବଂ ନଦୀଗୁଡ଼ିକର ଦୈର୍ଘ୍ୟ ୱାଇ ଅକ୍ଷ ଉପରେ ଦର୍ଶାଇବା ଏବେ ଆମେ ଏକ ସୁବିଧାଜନକ ଏକକ ବାଛିବା তুমি কহি পািব কি নদীর অদের ঘতা দর্সাই বা পাই কেউন সুবিধা জনক একক বা স্কেল নিযা যাই পারিব। চিন্তা করা চিন্তা কররা? চাল মু কহি দৌছি। এঠাই সবুঠু অধিক দীৰ্ঘতা হেঁচি দুই হাজাৰ নশ কিলোমিটৰ আৰু সবুঠাৰ কম দীৰ্ঘতা হেৰি আঠশ কিলোমিটৰ দুইটি ঠিক ভাৱেৰে দৰ্শাইপাই আমি এক একক সমান পাঁচশ কিলোমিটৰ একক বা মাপদণ্ড ব্যৱহাৰ কৰা অনুযায়ী ৱাই অক্ষ উপ সংখ্যাগুড়িক দৰ্শাই এবাৰ প্ৰত্যেক নদীৰ দীৰ্ঘতা অনুযায়ী স্তম্ভ অংকন কৰিব যেপৰক এঠাই আমি নৰ্মদা নদীৰ দৈৰ্ঘ্য ତେରଶହ କିଲୋମିଟର ନିର୍ଦ୍ଧାରଣ କରୁଥିବା ସ୍ତମ୍ଭ ଅଙ୍କନ କରିଛୁ ଏହିପରି ଭାବରେ ଆମେ ସମସ୍ତ ନଦୀର ଦୈର୍ଘ୍ୟକୁ ସ୍ତମ୍ଭ ରୂପରେ ଦର୍ଶାଇବା ଧ୍ୟାନ ଦିଅନ୍ତୁ ଯେ ସ୍ତମ୍ଭଗୁଡ଼ିକର ପ୍ରସ୍ତାବ ପରସ୍ପର ସହ ସମାନ ହେବ ଏବଂ ସେଗୁଡ଼ିକ ମଧ୍ୟରେ ଦୂରତା ମଧ୍ୟ ସମାନ ହେବା ଆବଶ୍ୟକ ତେବେ ଆଜି ଆମେ ସ୍ତମ୍ଭ ଲେଖ ଶିଖିଲେ ପରବର୍ତ୍ତୀ ଭିଡ଼ିଓରେ ଏ ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା